नमस्कार प्रिय दर्शक बंधु बन्धु आपूर्खा स्वागत आपण गरुण प्रिय प्रोग्राम शंकर माटो जागा शङ्कर माट सॉलिड बाजि दर्शक बंधु वर्तमान परिस्थिति रे दुई दुईटा बड घटना घटि नीट क्वेश्चन पेपर मामला जो मामला एबे सुप्रीम कोर्ट को गलाणी सुप्रीम कोर्ट रो द्वारस्थ होई छी हुन्छ सुप्रिमकोर्ट हात कोर्ट डिसाइड करिवो ए परीक्षा आउथरे हे कि नै आउ बडो ଘଟଣା ହେଉଛି ବେଙ୍ଗଲରେ ରଙ୍ଗାପାଣି ଷ୍ଟେସନ ପାଖରେ ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା ଏ ଦୁଇଟା ଦୁର୍ଘଟଣା ଗୋଟେ ଟ୍ରେନ୍ ଦୁର୍ଘଟଣା ଆଉ ଗୋଟେ ନିଟ୍ ଘୋଟାଲାକୁ ନେଇକି ସାରା ଭାରତ ବର୍ଷ ବର୍ତ୍ତମାନ ଥରହର ହେଉଛି କିନ୍ତୁ ଭାରି ଦୁଃଖର କଥା ଓଡ଼ିଶାରେ ଏ ସମ୍ପର୍କରେ ଏ ଟପିକ୍କୁ ନେଇକି ମିଡ଼ିଆରେ ଆଲୋଚନା ହେଉଛି ଆମେମାନେ ପ୍ରୋଗ୍ରାମ୍ କରୁଛୁ ଆମେମାନେ ନ୍ୟୁଜ୍ କରୁଛୁ किंतु मुख्य विरोधी दळ विजेडींबा क्रेस ए टपिक कुई राजरास्ता ना विरोधर मध्य आभास सह पक्षर साधारण लोके न्यूज पेपर देखुती चुपचाप रिंग आऊ मेडिकाल पण से माने सोर सरावा चंती ନ୍ୟାସନାଲ ଲେବୁଲରେ ଆମ ପିଲାଙ୍କୁ ଖରା କାଟୁଛି ତେଣୁ ସେମାନେ ରାଜରାସ୍ତାକୁ ଯାଉନାହାନ୍ତି କିମ୍ବା ସରକାରଙ୍କ ବିରୁଦ୍ଧରେ ଶାଣିତ ସ୍ୱର ସେମାନେ ଉତ୍ତୋଳନ କରୁନାହାନ୍ତି ଲାଗୁଛି ବିରୋଧୀ ବୋଧେ ମରିଯାଇଛି କି ତାର ଏକାଦଶ କର୍ମ ହେବା ପାଇଁ ଖୁବ ଶୀଘ୍ର ଯାଉଛି ଏ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍ ପିଲାମାନଙ୍କ ଭବିଷ୍ୟତକୁ ନେଇକି ଖେଳୁଆଡ଼ କଲା ଏ ଯୋଉ ଏନ୍ ଟି ଏ शिक्षामन्ती एउ पूरा इनभलभ जो रे जो घटना कुरा घाँटी दबा दरकार दरकार एटा स्टुडेन्ट म हक् कथा स्टुडेन्ट मनको हक्कि स्टुडेन्ट युनियन आगको आसक मते लाग खरा काटुची को आसु कि विरोध प्रदर्शन को ପ୍ରଶ୍ନ ପଚାରିବା ଛାଡ଼ି ଦେଇଛନ୍ତି କାଁ ଭାଁ ଡିସକସନ୍ ଟିକେ ଚାଲୁଛି ଟିଭିରେ ଟିଆର୍ପି ପାଇଁ କିନ୍ତୁ ଯେଉଁଟା ଆକ୍ଚୁଆଲି ହବା କଥା ବିରୋଧ ଯେମିତି ବିରୋଧ ପ୍ରଦର୍ଶନ କରିବା କଥା ସେ କ୍ଷେତ୍ରରେ ଓଡ଼ିଶାର ଛାତ୍ର ସଂଗଠନ ଓଡ଼ିଶାର ବିରୋଧୀ ଦଳ ପୁରା ପଛେଇ ଯାଇଛି ଲାଗୁଛି ଯେମିତି ବିରୋଧୀ ତାର ଅସ୍ତିତ୍ୱ ହରାଇ ଦେଇଛି ଏତେ ମାତ୍ରାରେ ଏକାବନ ଟି ସିଟ୍ ଜିତିଛି ବିଜେଡ଼ି ମାନେ କଣ ପାଇଁ ଜିତିଛନ୍ତି ଏମାନଙ୍କର ଭୂମିକା କ'ଣ ଆଜି ବି ଅସ୍ପଷ୍ଟ ଆଜି ବି ଲୋକେ ଜାଣି ବି ପାରୁନାହାନ୍ତି ଓଡ଼ିଶାର ଲୋକେମାନେ ଯେଉଁ ଜିତିକି ଆସିଛନ୍ତି କ'ଣ କରିବା ପାଇଁ ଆସିଛନ୍ତି ଯେଉଁ ଯେଉଁ ମେନ୍ ଇସ୍ୟୁ ଯେଉଁ ଯେଉଁ ମେନ୍ ମୁଦାକୁ ନେଇକରି ବିରୋଧ ହେବା କଥା ସେ ମୁଦାରେ ବିରୋଧୀ ଦଳ ସାଇଲେଣ୍ଟ ରହିଛି ସାଇଲେଣ୍ଟ ମାନେ ଏମିତି ଭାବରେ ନିରବତା ଅବଲମ୍ବନ କରିଛି ଆଗରୁ କଥା କଥା କେ ଇଏ ଯଦି ଯଦି ବିଜେପିର ଚାଳରେ ଗୋଟେ କୁଆ ବସୁଥିଲା ତାକୁ ନେଇକି ପ୍ରେସ୍ ମିଟ୍ କରୁଥିଲା ବିଜେଡ଼ି ଶଙ୍ଖ ଭବନ କମ୍ପି ଉଠୁଥିଲା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦୁଇ ଦୁଇଟା କାର୍ଯ୍ୟକ୍ରମ ଦୁଇ ଦୁଇଟା ବଡ଼ ସେଣ୍ଟିମେଣ୍ଟକୁ ବାଧା ପହଞ୍ଚଉଥିବା ବଡ଼ ବଡ଼ ଘଟଣା ତାକୁ ନେଇକି ବିଜେଡ଼ି ନିରୁତ୍ତର ରହିଛି ଚୁପ୍ ରହିଛି ଆଉ କଂଗ୍ରେସ ଭବନ କଥା କହିବା କ'ଣ ସମସ୍ତେ ବ୍ୟସ୍ତ ରହିଛନ୍ତି ଆମର ନୂଆ ସଭାପତି କିଏ ହେବ ସେଥିରେ ଆମର ପୋଜିସନ୍ କ'ଣ ରହିବ ସେଥିପାଇଁ କଂଗ୍ରେସ ବ୍ୟସ୍ତ ରହିଛି ବିଜେଡ଼ିର ମୁଖ୍ୟ ବିରୋଧୀ ଦଳର ନେତା ହେବ କି ସରକାରଙ୍କ ସହିତ ସାଲିସ୍ କରିକି ସରକାରରେ ରହିବ ସେଥିପାଇଁ ବିଜେଡ଼ି ମଧ୍ୟ ଚୁପ୍ ରହିଛି ତେଣୁ ଲୋକଙ୍କର ସ୍ୱାର୍ଥ ଯେଉଁଥିରେ ନିହିତ ଅଛି ତାକୁ ବିରୋଧୀମାନଙ୍କୁ ଜମାରୁ ଦେଖାଯାଉ ନାହିଁ ଆଉ ଗୋଟିଏ ଘଟଣା ଯେଉଁ ଓଡ଼ିଶାର ଅସ୍ମିତା ଓଡ଼ିଆ ଅସ୍ମିତା କହିକରି ବିଜେପି ପାୱାରକୁ ଆସିଲା ସେଇ ବିଜେପି ନେତା ପ୍ରଶାନ୍ତ ଜଗଦେବ ଡିକ୍ଲାର କରୁଛନ୍ତି କ'ଣ ନା ଆମର ସରକାର ଏଠି ଆମେ ଯେତେ ଜିତିଲେ ବି ଆମର ରିମୋଟ କଣ୍ଟ୍ରୋଲଟା ମୋଦିଜୀଙ୍କ ହାତରେ ରହିବ ତାହେଲେ ଏଇଠି ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟାଏ ପ୍ରଶ୍ନ ଯେଉଁ ଓଡ଼ିଆ ଅସ୍ମିତାକୁ ଦ୍ଵାହି ଦେଇକରି ତୁମେ ସରକାର ଚେଞ୍ଜ କଲ କାହାକୁ ଗାଧୋଇରେ ବସେଇଲ ଯାହାକୁ ବି ଗାଧୋଇରେ ବସେଇଲ ତା'ର ରିମୋଟ କଣ୍ଟ୍ରୋଲ ରହିଲା ଦିଲ୍ଲୀ ପାଖରେ ତେଣୁ ଦିଲ୍ଲୀ ଯାହା କହିବ ଏମାନେ ମାନିବାକୁ ବାଧ୍ୟ ଶ୍ରୀମନ୍ଦିରକୁ ଆଦାନୀ କି ଦେଇଦେବା ଯଦି ଦିଲ୍ଲୀରୁ ପାସ୍ ହୋଇଗଲା ଏମାନେ ମାନିବାକୁ ବାଧ୍ୟ କାରଣ ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ଯେଉଁଟା ପ୍ରଶାନ୍ତ ବାବୁ କହିଲେ କି ଓଡ଼ିଶାର ଖଣି ପାଣି ସବୁ କିଛି ଆଦାନୀ ନେଇଯାଉ ଆଜ୍ଞା ନେଇଯାଉ କାରଣ ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ଯେଉଁଟା ପ୍ରଶାନ୍ତ ଜଗଦେବ କହିଲେ ଓଡ଼ିଶାର ସବୁକିଛି ଜିନିଷକୁ ଆମେ ଲୁଣ୍ଠନ କରିଦେବା ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିନ୍ ସବୁକିଛି ଲୁଣ୍ଠନ କରିଦେବା ହଁ ଆଜ୍ଞା କରିଦେବା କାରଣ रिमोट कन्ट्रोल रहि हाथ हातले मोदी जहाँ मानिया को बाध्य आम ए परिश्रम परे सरकार चेन्ज कलाप जस फेस ताले उडिया ता ता रहिला ना रला आपण मि सुस्थ मस्तिष्कै विचार गरे रुचि धन्यवाद एज र शर माटो पो देखाह आस नमस्कार